ସାଙ୍ଗ ମାନେ ଧୁମାଧମ ଗୋଟେ ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଛି ଯୋଉଟାକି ଇଣ୍ଡିଆନ ଆର୍ମି ତାପରେ କୋଉମାନଙ୍କ ପାଇଁ ଏଟା ବାହାରିଛି ଯେଉଁମାନେ କି ଅନମ୍ୟାରେଜ୍ଡ ମେଲ୍ ଆଣ୍ଡ ଅନମ୍ୟାରେଜ୍ଡ ଫିମେଲ୍ ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଏବଂ ତାଙ୍କର ଆମର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଏବଂ ତାଙ୍କର ଲାଷ୍ଟ ଡେଟ୍ କେବେ କ'ଣ ସିଲାବସ୍ ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏବଂ ପ୍ରଥମଥର ମୋର ଏହି ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଯାହାଫଳରେ କି ଆପଣଙ୍କ ପାଖରେ ସର୍ବପ୍ରଥମ ଏହି ମୋର ଭିଡ଼ିଓ ପହଞ୍ଚିବ ଏବଂ ଯେତେ ମୁଁ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ଶୀଘ୍ର ଏଇଟା ପହଞ୍ଚିବ ଏବଂ ଆମେ ପ୍ରଥମେ ଦେଖିବା ଇଲିଜିବିଲିଟି ଆମେ କ'ଣ ହେଇଥିଲେ ଆମେ ଏଇଟା ପକାଇ ପାରିବା ସିଟିଜନ୍ ଅଫ୍ ଇଣ୍ଡିଆ ମଧ୍ୟ ହେଇଥିବ ସବଜେକ୍ଟ ଅଫ୍ ନେପାଳ ଏହିପରି ସବୁ ଅଛି ଏଠି ତୁମେ ଭିଡ଼ିଓ ପଜ୍ କରି ଦେଖିପାରିବ କାହିଁକି ନା ସବୁ ଯଦି ମୁଁ ପଢ଼ିବି ତାହେଲେ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ନେକ୍ସଟ ଦେଖିବା ଆମର ଏଜ୍ ଲିମିଟେଡ଼ ଏଠି ଦେଇଛି SS ବା ଟେକ୍ନିସିଆନ୍ 63 ମେନ୍ ଆଣ୍ଡ SSW ଟେକ୍ର 34 ଓମେନ୍ ତାଙ୍କର ଏଜ୍ ଲିମିଟେଡ଼ ଦେଇଛି 20ରୁ 27 ହେଇଥିବା ଦରକାର ବହୁତ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ ଆର୍ମି ପୋଷ୍ଟ 20ରୁ 27 ତାପରେ ଏଠି ସବୁ ମେନସନ୍ ଅଛି ଫର୍ ୱିଣ୍ଡୋ ଅଫ୍ ଇଣ୍ଡିଆ ଆର୍ମଡ୍ ଫୋର୍ସ ଡିଫେନ୍ସ ପର୍ସନାଲ ହୁ ଡାଇଡ୍ ଇନ୍ ହାର୍ନେସ୍ ଓନ୍ଲି ତାପରେ ତାଙ୍କର ମ୍ୟାକ୍ସିମମ୍ ଯେଉଁମାନେ କି ୱିଣ୍ଡୋ ବା ବିଧବା ଲୋକ ଯଦି ଆର୍ମିରେ ଜଏନ୍ କରିବା ପାଇଁ ଚାହିଁବେ ତାଙ୍କର 35 ଇୟର ଏଜ୍ ଏତିକି ହେଇଥିବା ଦରକାର ମଧ୍ୟ କହୁଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ହୁ ହାଭ୍ ପାସ୍ଡ ଦ ରିକ୍ୱାର୍ଡ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସ ବା ସିଏ ଡିଗ୍ରୀ କୋର୍ସ କରିଥିଲେ ମଧ୍ୟ ହେବ ତାପରେ ଅର୍ ଫାଇନାଲି ଇଞ୍ଜିନିୟରିଂ ଡିଗ୍ରୀ କୋର୍ସ ଏଠି ସବୁ ଦେଇଛି ତାଙ୍କର କମିଶନିଂ ଟ୍ରେନିଂ ଆର୍ମି ଏକାଡେମୀରେ ପଢ଼ିଥିବା ଦରକାର ଏବଂ ଆଡ଼ିସନାଲ୍ ବଣ୍ଡ ବେସିକ୍ ଏବଂ ଟ୍ରେନିଂ ଆର୍ମି ଏକାଡେମୀ ଏଠି ସବୁ ବାହାରିଛି। ତ ନେକ୍ସଟ ଆମେ ଦେଖିବା ଏଠି ସବୁ ମେନସନ୍ ହୋଇଛି ତ ତାପରେ ଏଜୁକେଶନାଲ କ୍ୱାଲିଫିକେସନ୍ ୱିଣ୍ଡୋ ବା ବିଧବା ଇଣ୍ଡିଆ ଆର୍ମି ଫୋର୍ସ ଡିଫେନ୍ସ ପର୍ସନେଲ ହୁ ଡାଇଡ୍ ହାର୍ନେସ୍ ଏଠି ସବୁ ଦେଇଛି ତାଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ବିଟେକ୍ ବା ବିଇ ଏନି ଇଞ୍ଜିନିୟରିଂ ଷ୍ଟ୍ରିମ୍ ଏଠି ସବୁ ଦେଇଛି। ତାପରେ ମୋଷ୍ଟ ଆମେ ଦେଖିବା ଆମେ ଭେକେନ୍ସିଜ୍ କୋଉଟେ ପାଇଁ କେତେ ଭେକେନ୍ସି ଅଛି ଏ ପାଇଁ ଫର୍ SS ପାଇଁ ମେନ୍ ମାନଙ୍କ ପାଇଁ କେତେ ଭେକେନ୍ସି ଅଛି ଆମେ ଦେଖିବା ପ୍ରଥମେ କୋର୍ ଅଫ୍ ଇଞ୍ଜିନିୟରିଂ ପାଇଁ ସିଭିଲ୍ ତାପରେ ସିଭିଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଣ୍ଡ ଟେକ୍ନୋଲୋଜି ଆର୍କିଟେକ୍ଚର ପାଇଁ ତାଙ୍କର 75ଟା ପୋଷ୍ଟ ଅଛି ତାପରେ ତାଙ୍କର ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ କ'ଣ କରିଥିଲେ ତାଙ୍କର ସେମାନେ ପକାଇ ପାରିବେ ଏଠି ସବୁ ମେନସନ୍ ହେଇଛି ତୁମେ ଦେଖିପାରିବ ତାପରେ କମ୍ପ୍ୟୁଟର ସାଇନ୍ସ ମାନଙ୍କ ପାଇଁ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ MSc କମ୍ପ୍ୟୁଟର କରିଥିଲେ ମଧ୍ୟ ପକାଇ ପାରିବେ ତାଙ୍କର ଏଠି ସବୁ ଦେଇଛି ତାଙ୍କର ତାର 60ଟା ପୋଷ୍ଟ ଅଛି। ତାପରେ ନେକ୍ସଟ ଦେଖିବା ଆମେ ଇଲେକ୍ଟ୍ରିକାଲ ମାନଙ୍କ ପାଇଁ ତାଙ୍କର 33ର ପୋଷ୍ଟ ଅଛି ଏବଂ ନେକ୍ସଟ ଆମେ ଦେଖିବା ଇଲେକ୍ଟ୍ରୋନିକ୍ସ ପୋଷ୍ଟ ଷ୍ଟ୍ରିମ୍ ମାନଙ୍କ ପାଇଁ 64ଟା ପୋଷ୍ଟ ଅଛି ତାପରେ ମେକାନିକାଲ ମାନଙ୍କ ପାଇଁ ଯୋଉଟାକି 101ଟା ପୋଷ୍ଟ ଅଛି ତାଙ୍କର ଏ ଦେଇଛି ତାଙ୍କର ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ ସେଠି ସବୁ ଦେଖିପାରିବ ଏଠି ସବୁ ମେନସନ୍ ହେଇଛି ଏଠି ସବୁ
ଏହିପରି ସବୁ ଦେଇଛି ଏଠି। ତାପରେ ଏଇ ଷ୍ଟ୍ରିମ୍ ପାଇଁ ଏଇଟା 17ଟା। तापरे वोमेन्स मानक पई सिविल मानक पई 7टा। तापरे एटा सब वोमेन्स मान कंप्यूटर साइंस पई 4टा सब मेंशन होई जेटे देखियो एटे सब रकम पढुनी तो वीडियो पॉज करके मात्र देखि परिबो काहे ना सब जदि म एते जदि पढिबी बोले वीडियो लॉन्ग होई जिवो। तापरे विंडो मन को जो माने कि विधवा लोक माने तांकर वैकेंसी गोटे अछि तार क्वालिफिकेशन एति से माने मते पकई परिबो। तांकर कोन कोन मार्कशीट देवा दरकार एटे सब मेंशन होई छि तांकर एटे सब एटे सब अप्लाई ऑफलाइन रे हेबो। तापरे ट्रेनिंग ड्यूरेशन ट्रेनिंग हुई कि एतिक दिन एतिक वीक एटे सब मेंशन होई छि। कोस्ट ट्रेनिंग रैंक तांकर सब एटे मेंशन होई छि। अदर अलाउंसेस सब एटे अछि तांकर टेक्निकल अलाउंसेस अछि तांकर रहबा सब अछि तांकर। तापरे हार्डशिप तांकर एटे सब मेंशन होई छि तांकर केते हाई मीडियम लो एटे सब मेंशन होई छि। यूनिफॉर्म एटे सब यूनिफॉर्म अलाउंसेस तांकर रेशियो काइंड तापरे तांकर अदर प्लेसेस मंथ हाई टीपी टीएस टीस लेवल एटे सब मेंशन होई छि। एवं जेउ माने एही पोस्ट पई एलिजिबिलिटी शीघ्र अप्लाई कर दियंतु। एवं मोर एही पीडीएफ को पाइ पई चाहुथिले टेलीग्राम रे जॉइन होंतु मु डिस्क्रिप्शन रे लिंक दे देछि। मोर टेलीग्राम चैनल ना होछि नोटिफिकेशन एवं यूट्यूब चैनल ना होछि मध्य नोटिफिकेशन जॉइन होंतु एवं एटे सब देखंतु। एवं प्रथम थर जदि मोर ए चैनल को देखुथिले सब्सक्राइब कर दियंतु एवं ऑल नोटिफिकेशन दबाई दियंतु। एवं तांकर ए सुधा ऑनलाइन एप्लीकेशन विल बी ओपन 23 जनवरी तिके एवं विल बी क्लोज्ड एवं फेब्रुआरी तिके ऑनलाइन रे अप्लाई करा जिवो एवं फेब्रुआरी 21 रे तार सरीबो। रहिली थैंक यू।